ବର୍ତ୍ତମାନ ତ ଯୋଉ ପରିସ୍ଥିତି ଦେଇକି ଓଡ଼ିଶା ଗତି କରୁଛି, ଆମେ କହିବୁ ଭାରତ ବର୍ଷ ଗୋଟେ ଜାତୀୟ ବିପତ୍ତି ଦେଇକି ଯାଉଛି। ତେଣୁ ବର୍ତ୍ତମାନ ଯୋଉ ଭୟାବହ ପରିସ୍ଥିତି ଭିତରେ ଯାଉଛି, ଘରେ ବି ଲୋକ ଗୋଟେ ପରିବାର ଭିତରେ ବି ରହିକି ସେଫ୍ଟି ମେଣ୍ଟେନ କରିବାକୁ ଚେଷ୍ଟା କରୁଛି ପରିବାର ଭିତରେ, ସେଭଳି ପରିସ୍ଥିତିରେ ଦେଖନ୍ତୁ ଆପଣ ବାହାରେ ଯଦି ଗୋଟେ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ଗୋଟେ ବିଧାୟିକା, ଯୋଉଠି ତାଙ୍କର ମୁଖ୍ୟମନ୍ତ୍ରୀ କହୁଛନ୍ତି ପିପିଲି ନିର୍ବାଚନରେ ଆମେ ରାଲି କରିବୁ ନାହିଁ କିମ୍ବା କୌଣସି ପ୍ରକାର ସଭା ସମିତି କରିବୁ ନାହିଁ, ଏ ପ୍ରକାର ଯେତେବେଳେ ଘୋଷଣା କରୁଛନ୍ତି, ସେଭଳି ପରିସ୍ଥିତିରେ ଜଣେ ବିଧାୟିକାଙ୍କର ଏ ଯୋଉ ଦୃଷ୍ଟାନ୍ତ ମୂଳକ ଏ ଯୋଉ କାମ କରିଛନ୍ତି, ଇଏ କେତେ ଦୂର ସମୟ ସାପେକ୍ଷ, ଇଏ କଣ ଲୋକଙ୍କ ପାଇଁ ଗୋଟେ ଲୋକଙ୍କ ବିରୁଦ୍ଧରେ ଗୋଟେ ନିଶ୍ଚିତ ଭାବରେ ଗୋଟେ ବିଭ୍ରାନ୍ତ କରୁଛନ୍ତି, ଯେ ଯୋଉ ସମୟରେ ସିଏ ସଚେତନ ଦେବା କଥା ବିଧାୟକ ହିସାବରେ, ଯେ ଆପଣ ମାନେ ଗାଇଡଲାଇନ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ଦୂରତାକୁ ବଜାୟ ରଖନ୍ତୁ, କାରଣ ଦିଲ୍ଲୀର ଯୋଉ ଭୟାବହ ପରିସ୍ଥିତି ହେଲାଣି, ବର୍ତ୍ତମାନ ପାର୍କ ଗୁଡାକୁ ଯଦି ଶ୍ମଶାନ କରାଗଲାଣି, ସହସ୍ର ଶବ ଗୁଡାକ ପଚି ଯାଉଛନ୍ତି, ଲୋକ କେମିତି ପୋକ ମାଛି ଭଳିଆ ମରୁଛନ୍ତି, ଏଭଳି ଗୋଟେ ଜାତୀୟ ବିପତ୍ତି ସମୟରେ କିଭଳି ଭାବରେ ଜଣେ ବିଧାୟିକା ହିସାବରେ, ଗୋଟେ ଜନପ୍ରତିନିଧି ହିସାବରେ ସେ କିଭଳି ଏଭଳି ପଦକ୍ଷେପ ନଉଥିଲେ, ଖୋଲା ଭାବରେ ଗୋଟେ ମେଳି କରୁଥିଲେ, ଇଏ ନିଶ୍ଚୟ ଗୋଟେ ଦୁର୍ଭାଗ୍ୟଜନକ ଘଟଣା, ଇଏ ଗୋଟେ ଅଭାବନୀୟ ଘଟଣା। କେମିତି ଏଟାକୁ କିଭଳି ଭାବରେ ସେ ଏଭଳି ପଦକ୍ଷେପ ନେଇପାରିଲେ, ପୁଣି ଶାସକ ଦଳରେ ଅଛନ୍ତି, କାରଣ ଗୋଟେ ଶାସକ ଦଳ ବର୍ତ୍ତମାନ ସମସ୍ତଙ୍କର ମୁକ ସାକ୍ଷୀ ସାଜିଛି, ସମସ୍ତେ ଶାସକ ଦଳ ଉପରୁ କିଛି ଆଶା କରୁଛନ୍ତି, ଏକ୍ସପେକ୍ଟେସନ ରହିଛି। ଏ ଜାତୀୟ ବିପତ୍ତିରେ ଶାସକ ଦଳର ଭୂମିକା କଣ ରହୁଛି, ଲୋକ ଅନେଇକି ବସିଛନ୍ତି, 4.5 କୋଟି ଓଡ଼ିଆ ଅନଉଛନ୍ତି।